ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଗୋଟେ ବହୁତ ବଡ଼ ଯୋଜନା ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଯାଇଛି। ତ ଏଇ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହନ୍ତୁ। ଏଇ ଯୋଜନା ବିଷୟରେ ମୁଁ କହିବି, ଗୋଟେ ବହୁତ ବଡ଼ ଯୋଜନା ଯେଉଁଠାରେ କି ସମସ୍ତଙ୍କୁ ଏଠାରେ 1500 ଲେଖାଏଁ ଆପଣଙ୍କ ମିଳିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଚାରିଆଡ଼େ କରୋନାର ଆକ୍ରାନ୍ତ ବଢ଼ିବାରେ ଲାଗିଛି, ୟାକୁ ନେଇକି ବର୍ତ୍ତମାନ ସରକାର ଯୋଜନା ପରେ ଯୋଜନା ଆପଣମାନଙ୍କ ପାଇଁ ଆଣୁଛନ୍ତି। ଏହାଦ୍ୱାରା ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ, ଆପଣଙ୍କୁ କିଛି ହେଲ୍ପ ମିଳିପାରିବ ବୋଲି। ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆପଣଙ୍କୁ 3 ଗ୍ୟାସ୍ ଦିଆଯାଉଛି ଏବଂ ସମସ୍ତ ମହିଳାଙ୍କ ଏକାଉଣ୍ଟରେ 500 ଲେଖାଏଁ ଦିଆଯାଉଛି, ଏବଂ ଆପଣଙ୍କ କାଳିଆ ଯୋଜନା ଏବଂ PM କିଷାନ ଯୋଜନା ଅନ୍ତର୍ଗତ ମଧ୍ୟ ଆପଣଙ୍କୁ ଏଠାରେ ଟଙ୍କାଟିଏ ଦିଆଯାଉଛି। ତାକୁ ଛାଡ଼ିକି ବର୍ତ୍ତମାନ ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ବହୁତ ବଡ଼ ଯୋଜନା ଆଣିଛନ୍ତି, ଯେଉଁଠାରେ କି ପ୍ରତ୍ୟେକ ଶ୍ରମିକ ପିଛା 1500 ଲେଖାଏଁ ଦିଆଯିବ। ତ କେମିତି ମିଳିବ ସବୁର ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ, ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହି ଯୋଜନା ବିଷୟରେ ଜାଣିପାରିବେ ଏବଂ ଏହାର ଲାଭ ଉଠାଇପାରିବେ। ଆଜି ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଯୋଜନା ଆଣିଛନ୍ତି, ଏଠାରେ ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ଦିଆଯିବ। ସର୍ବପ୍ରଥମେ ଜାଣିବା କି ନିର୍ମାଣ ଶ୍ରମିକମାନେ କ'ଣ। ତ ଯେଉଁମାନେ BOC ବା ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ସେଇମାନଙ୍କୁ ଏଠାରେ ଏଇ ଟଙ୍କାଟିଏ ମିଳିବ, ସେମାନେ ଏଇ ଯୋଜନାର ଲାଭଟି ଉଠାଇ ପାରିବେ। ଏଠାରେ କେଉଁମାନେ ଅନ୍ତର୍ଭୁକ୍ତ ହେବେ ଶୁଣନ୍ତୁ। ଯେଉଁମାନେ ଗତ 3 ପର୍ଯ୍ୟନ୍ତ 3 ଭିତରେ କିଛି ଆକ୍ଟିଭଲି କାମ କରିଛନ୍ତି ଏବଂ ତାଙ୍କ ରେକର୍ଡ଼ରେ ଅଛି ସେଇମାନେ, ଏବଂ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି ସେଇମାନେ ଇଲିଜିବଲ୍ ହେବେ। ଏହି ଟଙ୍କାଟି ଘର ଘରକୁ ଆସିକି ଦିଆଯିବ, ଏବଂ ଏଥିପାଇଁ ଆପଣ ନିଜର ଲେବର କାର୍ଡ଼ଟି ଦେଖାଇବା ପାଇଁ ପଡ଼ିବ ଏବଂ ଘର ଘରକୁ ଆସି ଦିଆଯିବ ବୋଲି ଏଠାରେ ସୂଚନାଟି ମିଳିଛି। ଏବଂ ଏହା ପ୍ରତି କିଛି ଆଉ କିଛି ନୂଆ ସୂଚନା ଆସେ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓଟି କରିକି ନିହାତି ବତାଇଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବର୍ତ୍ତମାନ ଆପଣମାନେ କୁହନ୍ତୁ କି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ନା ନାହିଁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟଟି କରିଦିଅନ୍ତୁ କି ଭାଇ ଆମ ପାଖରେ ଲେବର କାର୍ଡ଼ ଅଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣ ଏହାର ଲାଭ ଉଠାଇ ପାରିବେ। ଭିଡ଼ିଓରେ ଏତିକି, ଯାହାକି ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଯୋଜନା ଆସୁଥିଲା ମୁଁ ଆପଣମାନଙ୍କୁ କହିଦେଲି। ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଯୋଜନା ବିଷୟରେ ଜାଣିପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।